ମହାରାଷ୍ଟ୍ରର ପୁନେରେ ମହାସମାରୋହରେ ଆୟୋଜିତ ହୋଇଛି ରଥଯାତ୍ରା। ଏହି ଅବସରରେ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ପକ୍ଷରୁ ରଥଯାତ୍ରାରେ ସୁରକ୍ଷା ଓ ସ୍ୱଚ୍ଛତା ବଜାୟ ରଖିବା ସହିତ ଭକ୍ତମାନଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ସଂଗଠନ ପକ୍ଷରୁ ରଥଯାତ୍ରାରେ ଯୋଗ ଦେଇଥିବା ଭକ୍ତମାନଙ୍କୁ ସ୍ୱଚ୍ଛ ପିଇବା ପାଣି ବଣ୍ଟନ କରାଯାଇଛି। ଏହି ରଥଯାତ୍ରାରେ ବିଭିନ୍ନ ସ୍ଥାନର ଲୋକ ସାମିଲ ହୋଇଥିଲେ। ଆଉ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତା ପରେ ଭକ୍ତମାନେ ମିନେରାଲ ପାଣି ପିଇ ତୃଷ୍ଣା ମେଣ୍ଟାଇବା ସହିତ ରଥଯାତ୍ରାକୁ ଉପଭୋଗ କରିଥିଲେ। ସଂଗଠନର ମୁଖ୍ୟ ସୌମ୍ୟରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ରଥଯାତ୍ରା ଆୟୋଜିତ ହୋଇଥିବା ସ୍ଥାନରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା କରାଯାଇଛି। ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ସମ୍ପାଦକ ଆନନ୍ଦ ମହାପାତ୍ର, ଉପସଭାପତି ବୈଜୟନ୍ତୀ ବାରିକ, ସ୍ୱେଚ୍ଛାସେବୀ ଅକ୍ଷୟ ଜେନା, ସତ୍ୟପ୍ରକାଶ ଦାସ, ଶ୍ରୀକାନ୍ତ ପରିଡ଼ା, ସଚିବ ଅବିନାଶ, ଗଣେଶ ମହାନ୍ତି ଏବଂ UPES ଛାତ୍ର ବରୁଣ ମହାଜନ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରଦୂଷଣକୁ ଦୃଷ୍ଟିରେ ରଖି ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ପାଣି ବୋତଲକୁ ସଂଗ୍ରହ କରି ପୁନଃ ପ୍ରକ୍ରିୟାକରଣ ନିମନ୍ତେ ଉପଯୁକ୍ତ ସ୍ଥାନରେ ଗଚ୍ଛିତ କରାଯାଇଥିଲା। ଏହାସହ ସ୍ୱଚ୍ଛତାକୁ ମଧ୍ୟ ଭଲ ଭାବରେ ତଦାରଖ କରାଯାଇଥିଲା। ରଥଯାତ୍ରାରେ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ଏଭଳି ମହତ କାର୍ଯ୍ୟ ସମସ୍ତେ ପ୍ରଶଂସା କରିଥିଲେ। ମୁମ୍ବାଇରୁ ଜଗନ୍ନାଥ ପଡ଼ିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।